ଟଙ୍କା ଟୋକି ମଦ କଣ ତୋର ଦରକାର ମତେ କହ। କାହା ଚାହିଁବୁ ଦିଆ ହବ କହ। ସେ ସମୟରେ କିଛି ଦରକାର ନାହିଁ। ଯାହା ମାଗିବି ଦେଇପାରିବୁ? ଦେଇପାରିବି। ଗୋଟେ ରାତି ପାଇଁ ଦରକାର ତୋ ସୁନ୍ଦରୀ ସ୍ତ୍ରୀ ପ୍ରାଚୀ, ଦେଇପାରିବୁ? ଭଲ ଜାଗାରେ ନଜର ପକେଇଛୁ ଆଉ। ହଁ ଚିତ୍ତେନ୍ଦ୍ର ବଳିଆର ସିଂ ନିରୀହ ଝିଅମାନଙ୍କୁ ଶଯ୍ୟା ସଙ୍ଗିନୀ କରିବା ପୂର୍ବରୁ କେବେ ତାଙ୍କ ଛାତି ତଳ ବେଦନାକୁ ଅନୁଭବ କରିଛ? ତାଙ୍କ ଆଖି ଲୁହ ଭିତରେ ତାଙ୍କ ଅସହାୟ ପ୍ରତିବିମ୍ବ କେବେ ଦେଖିବାକୁ ଚେଷ୍ଟା କରିଛ? ଶୁଣନ୍ତୁ ମିଷ୍ଟର ରାଜେନ୍ଦ୍ର ବଳିଆର ସିଂ, ଆପଣଙ୍କ ବହୁ ପ୍ରାଚୀ ମୋର ଗୋଟେ ରାତି ପାଇଁ ଦରକାର। ଯଦି ପୁଅକୁ ନିର୍ଦ୍ଦୋଷରେ ଖଲାସ କରିବାକୁ ଚାହାନ୍ତି ତାହେଲେ ବୋହୂକୁ ଆଣି ଏଇଠି ଛାଡ଼ି ଦେଇଯିବେ। ତା ନହେଲେ ପୋଷ୍ଟମର୍ଟମ ରିପୋର୍ଟକୁ ସୋସିଆଲ ମିଡିଆରେ ଏମିତି ଭାଇରାଲ କରିବି କୋଉ ନେତା ମନ୍ତ୍ରୀ ବି ରକ୍ଷା କରିପାରିବେନି। ଗାଡ଼ି ଭାଇ ରାଜେନ୍ଦ୍ର ବଳିଆର ସିଂ, ଯଦି ମୋ ପ୍ରସ୍ତାବରେ ରାଜି ତାହେଲେ ମାଷ୍ଟରଟାକୁ ନେଇଯାଆନ୍ତୁ।